ଏଇଟା ହେଉଛି ଆମର ମଟନ ଚାଓମିନ ଆପଣମାନେ ଦେଖିପାରୁଥିବେ ପ୍ରାଇସ ହେଉଛି ମାତ୍ର 90 ଟଙ୍କା ଏଇ ଆମର ଭରା ପଡ଼ୁଛି ମାନେ ପୁରା ବାଲିଯାତ୍ରା ଫିଲିଂ ଆପଣମାନେ ଦେଖିପାରୁଥିବେ ସେଠି ଦେଖେ ବୁକ୍ଟା ଖାଲି ଅଛି ଜଷ୍ଟ ହାତ ଲଗାଇ ମ୍ୟାଜିକ୍ କରିବା ମ୍ୟାଜିକ୍ କଲାପରେ ରଖିବେ ଆରେ ଆରେ ଆଉ ଥରେ ହାତ ଲଗାଇ ମ୍ୟାଜିକ୍ କରିବା ମ୍ୟାଜିକ୍ କଲାପରେ ରଖିବେ ଆଉ ପଚି ଦେବେ ଏମିତି ପଚି ଦେଲା ପରେ ରଖିବେ ଜୟ ଜଗନ୍ନାଥ ଆରେ ଭାଇ ଆରେ ଭାଇ ମୋର ଖାଲି ହେଲେ ବୋଲେ ମୋତେ ଲୋଡ଼ କରି କହୁଛି ଆଚ୍ଛା तो नमस्ते भाई और बहनो जेना बाबू हे आईले जेना बाबू सला पकी घंटी देले गणेश पूजा दि दिन वर्षा है जेमती गणेश पूजा सहला ये कौन वर्षा ना दिले मैंने अलग प्रकार वर्षा होपे टोपे टपे टपे जो पड़ू मैंने मुझे स्टाडियम गला भितर मुझे कम्प्लीट होते आई देव को डाक देव आसूँ आम हगुरी देह ठीक है हगुरी आसूँ तो वर्षाटा पकोची आपन को कौन देखे से दुकान खोला भी है अदा स्टल खोली नथियो तथा देखिए ठाकुर डाकुची वर्षाटा कमी जाऊ ये शांति ब्लॉक दे मैंने बिजुली मार्च पूरा बादल वर्षा बिजुली बहुत बिजुली ମୁଁ ରଖିଲି ଆମ କାବୁଲା ଭାଇ ଫ୍ରଣ୍ଟରେ କାବୁଲା ଭାଇ ସେଇଠି ଗାଡ଼ି ମୋର ଏଇଠି ତା ପାଇଁ ରିଜନ୍ ମୁଁ ଆପଣଙ୍କୁ ଦେଉଛି କ'ଣ ଏଇ ବାଟେ ଆମେ ଏବେ ଚାଲି ଚାଲିକି ଯିବୁ ଗଣେଶ ମହୋତ୍ସବ ଦେଖିବାକୁ ହ୍ୟାଲୋ ହାଇ ନମସ୍କାର କେମିତି ଅଛନ୍ତି ସମସ୍ତେ ଆଶା କରିକି ସମସ୍ତେ ଭଲରେ ଥିବେ ଗଣେଶ ମହୋତ୍ସବକୁ ମୁଁ ସୁରାଜ ଆପଣଙ୍କୁ ୱେଲକମ୍ କରୁଛି ମୋ ସହିତ ଦେବ ବି ଅଛି ଦେବ ବି ଆପଣଙ୍କୁ ୱେଲକମ୍ କରୁଛି ତ ସେଠି ଗାଡ଼ି ନ ରଖିବାର ରିଜନ୍ ହେଉଛି ଅଯଥାରେ ସେଠି ସେ କହୁଛନ୍ତି 30 ଟଙ୍କା ନେବେ ବୋଲି ମାନେ କିଛି ନାହିଁ ଅଧା ମାନେ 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 ମେଳାର ଅଧା ଜିନିଷ ଖୋଲା ହିଁ ହେଇନି ତା ଦେହରେ ସିଏ କହୁଛନ୍ତି ତା ଦେହରେ ସିଏ କହୁଛନ୍ତି କି ମାନେ 30 ଟଙ୍କା ନେବେ ବୋଲି କ'ଣ ଅଧିକ କ'ଣ 50% ଏ ହେଉଛି କଥା ଟୋଟାଲ ଅଧା ଦୋକାନ ଖୋଲି ନାହିଁ ଆମର ହଗୁରା ହଗୁରା ଇନ୍ ଦ ହାଉସ୍ ଆପଣମାନେ ଦେଖିପାରୁଥିବେ ଦେହ ଭଲ ହେଇଗଲା ହେଇଗଲା ଭଲ ଆଉ ତ ଏଇଆ ହେଉଛି କଥା ଅଯଥାରେ ସେଠି କହୁଛନ୍ତି 30 ଟଙ୍କା ଦେଇ ଗାଡ଼ି ରଖିବାକୁ ଜମା ରଖିବେ ନାହିଁ ଏଇ ସାଇଡ଼ ଦେଖନ୍ତୁ କେଜେ ଜାଗା ପଡ଼ୁଛି ଷ୍ଟାଡିୟମର ଫୁଡ଼୍ କୋର୍ଟ ଫ୍ରଣ୍ଟକୁ ପଳାଇ ଆସିବେ ସେଇଠି ଆରାମସେ ଗାଡ଼ି ରଖିଦେଇଯିବେ ସେ ମୋତେ 30 ଟଙ୍କା କହିଲେ 10 ଟଙ୍କା କହିଥାନ୍ତେ ମୁଁ ରଖିଥାନ୍ତି 30 ଟଙ୍କା କହିଲେ ମୁଁ କହିଲି ଭାଇ ମୁଁ ଏଠି ଗାଡ଼ି ରଖିବିନି ମୁଁ ଯାଉଛି ସେପଟେ ରଖିକି ଆସିବି କ'ଣ 30 ଟଙ୍କା ମୁଁ ରଖିବି ତ ଆମେ ଏବେ ଯାଉଛୁ ଗଣେଶ ମହୋତ୍ସବ କମ୍ପ୍ଲିଟ୍ ଗୋଟେ ଟୁର୍ କରିବା ଦେଖିବା କ'ଣ ଅଛି ତା ଭିତରେ ଦେବ ଏ ତ ସୁରୁ ହୋଇ ଖତମ ହୋ ଗା ଆମର ଗଣେଶ ଅଛନ୍ତି ଆପଣମାନେ ଦେଖିପାରୁଥିବେ ଆଉ ଏଇଠି ଅଛି ଆମର ଗଣେଶ ମହୋତ୍ସବ ଆମ ଟ୍ୱିନ୍ ସିଟି ମିଶିକି କରିଛନ୍ତି ଗଣେଶ ମହୋତ୍ସବ ଦେଖୁନ ଫ୍ରେମ୍ରେ ପଶିଗଲେଣି ତ କ'ଣ କରିବା ତ ଏଇ ହେଉଛି କଥା ଚାଲନ୍ତୁ ଯିବା ଭିତରକୁ ଏକ୍ସପ୍ଲୋର କରିବା ଭରା ପଡ଼ୁଛି ମାନେ ପୁରା ବାଲିଯାତ୍ରା ଫିଲିଂ ଆପଣମାନେ ଦେଖିପାରୁଥିବେ କିନ୍ତୁ ଏଟା ଦେଖିଲେ ଆଉ ବାଲିଯାତ୍ରା ଫିଲିଂ ଆସୁନି ତାପରେ ଏଇଠି ଆପଣ ଦେଖିପାରୁଥିବେ ଅଧା ଷ୍ଟଲ୍ ଆମର ବନ୍ଦ ଅଛି ଏଇପଟରେ ଆମର କିଛିଟା ଷ୍ଟଲ୍ ଖୋଲା ଅଛି ମୁଁ ଯାଇକି ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖାଉଛି ଅଙ୍କଲ ଜୀ ମୁଁ ପାଣି ପିଲା ଦିଜିଏଲ ସୁଗର ଇ କ'ଣ ଏମିତି ଅନୁଛନ୍ତି ଏଇଟା ହେଉଛି ଆମର ମିକି ମାଉସ୍ ଦୋଳି ଏ ସରି ଇଏ ଡୋରେମନ୍ ବି ହଁ ତୁ ବସିପାରିବୁ ତୁ ବସିପାରିବୁ ତାଙ୍କୁ ପଚାରେ 20 ଟଙ୍କା ଖଣ୍ଡେ ନେବେ ତତେ ବସେଇଦେବେ ତତେ ବସେଇ ପାରିବେ ଆମେ ବସିପାରିବୁ ଛୁଆବେଳେ ତ ଦେଖା ଆରେ ଛତା ନେଇକି ଆଇଛୁ ସି ଗୋଟେ ମୂଷଳ ଛତା ସେ ନେଇକି ଆଇଛି ଯା ଓ ଅଲଟ୍ରାଟେକ୍ ସିମେଣ୍ଟ ବଢ଼ିଆ ଟୁଟେକ୍ ହିଁ ନାହିଁ ବହୁତ ବଡ଼ ଦୋଳି ଗୋଟେ ଏଠି ଅଛି ମିନିମମ୍ ମାତ୍ରେ 5 ଖଣ୍ଡେ ଛୁଆ ବସିପାରିବେ ତାପରେ ଏଠି ଆମର ଗୋଟେ ଛୋଟ ଛୁଆଙ୍କ ବୋଟିଂ ପଡ଼ିଛି ମାନେ ଯେହେତୁ କଥା କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି ମାନେ ଯେହେତୁ ବର୍ଷାଟା ହେଇଯାଇଛି ସେଥିପାଇଁ ଅଧା ଲୋକ ଆସିନାହାନ୍ତି ନହେଲେ ସମସ୍ତେ ଆସିବେ ରବିବାର ଦିନକୁ ପୁରା ତ ଘୋଗା ହବ ରବିବାର ଦିନଟା ଘୋଗା ହବ ଏ ଯେଉଁ ମିନି ବନ୍ୟା ଗୋଟେ ହେଇଯାଇଛି ସେଇଥିପାଇଁ ଲୋକ ଆସିନାହାନ୍ତି ହାତ ରାମ ଦୋଳି ଅଛି ହାତରେ ଭାଇନା ଆମର ଗିର ଗିର କରିଦେଉଛନ୍ତି ଆଉ ଯେଉଁଟା ସାଉଣ୍ଡ ହେଉଛି ସେଇଟା ହେଉଛି ଏଇଟା ଏମ୍ଟି ଭେସେଲ୍ ସାଉଣ୍ଡ ମଚ୍ ଏଇଟା ହେଉଛି ସେଇଆ ଆଉ ଏମ୍ଟି ଆଉ କେହି ବସିନାହାନ୍ତି ମାତ୍ର ଜଣେ ଛୁଆଟା ଆମର ଏନ୍ଜୟ କରୁଛି ଆଉ ଏଇଠି ଗୋଟେ ଆମର କ'ଣ ଗୋଟେ ଝୁଲା ଟାଇପ୍ର ରହିଛନ୍ତି
ତା ଉପରେ ମାର୍କେଟିଂ ପାଇଁ ଗୋଟେ ଝିଅକୁ ବି ବସେଇଛନ୍ତି ରିସେପ୍ସନିଷ୍ଟରେ, କିନ୍ତୁ ଲୋକ କେହି ଆସୁନାହାନ୍ତି ଆଉ। ଏଇ ଦେଖୁନ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ ତୁ? ଆସ ଆସ ଆଡ଼େ। ତ ଲକ୍ଷଣ କାହିଁ ମୋତେ ଠିକ୍ ଲାଗୁନି, ଦୋଳି ଦେଖିବାକୁ ଯାଇଥିଲୁ ନା? ଆପଣ ଆପଣମାନେ କମେଣ୍ଟ କରନ୍ତୁ କି ହଗୁରା କାହାକୁ ଦେଖିବାକୁ ଯାଇଥିଲା। ଏଇଠି ଆପଣମାନେ ଦେଖିପାରୁଥ ବସି ବସି ବସିବୁ, ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁଛି ତ? ଠିକ୍ ଅଛି, ଚାଲ ଚାଲ ଦେଖନ୍ତୁ ମୋ କହିବା କଥା, ଜମା ବି ରଙ୍ଗୀନ ମାରିକି ଜିନ୍ସ ପିନ୍ଧିକି ଆସିବେନି। ଓ ତୁ ବି ଜିନ୍ସ ପିନ୍ଧିକି ଆଇଛୁ? ବଢିଆ ଜିନ୍ସଟା ଆଇଛୁ, କୋଉଠୁ ଆଣିଛୁ? ଆରେ ଆରେ ହେଲା, ତ ଏଇ ହେଉଛି କଥା, ଆପଣମାନେ ଦେଖିପାରୁଥିବେ ଚିନୋଜ ନା କ'ଣ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା। ସବୁଠାରୁ ବେଷ୍ଟ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆସିବେ, ଗୋଟେ ଆଡ଼ୁ ସେଠୁ ସ୍ଲିପର ବାସ, ରଙ୍ଗୀନ ହେବେ ନାହିଁ, ନର୍ମାଲ ଆସିବେ। ମୋର ସେଇଟା ସ୍ଲିପର ନୁହଁ, ଫ୍ଲିପ୍ଫ୍ଲପ୍ଟା। ତ ଏଇଟା ହେଉଛି ନାହିଁ, ସେଇଟା ଫ୍ଲିପ୍ଫ୍ଲପ୍ ନୁହଁ, ସେଇଟା ହେଉଛି କ'ଣଟା, ସ୍ଲାଇଡ଼ରଟା। ତ ଏଇଟା ହେଉଛି ଆମର ଗୋଟେ ଡାରଗନ୍, ଡାରଗନ୍ ଏଇଠି ଆପଣ ଇଏ ବି ଝିଅକୁ ବସିଛନ୍ତି। ମାର୍କେଟିଂ ଷ୍ଟ୍ରାଟେଜି, ସମସ୍ତେ ମାର୍କେଟିଂ ଷ୍ଟ୍ରାଟେଜି ଭଲ ପକେଇଛନ୍ତି ଏଥର, ଯେତେ ମାର୍କେଟିଂ ଷ୍ଟ୍ରାଟେଜି ପକେଇଲେ ସବୁଠି ସେଇ ଷ୍ଟ୍ରାଟେଜି ପକେଇଛନ୍ତି, ସବୁଠି ସେଇ ଷ୍ଟ୍ରାଟେଜି ପକେଇଛନ୍ତି। ଆମର ଗୋଟେ ବଡ଼ ରାମଦୋଳି, ଏଇଟା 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 ଆକ୍ଚୁଆଲି ବଡ଼ ଅଛି, ଏଇଟା ଆକ୍ଚୁଆଲି ବଡ଼ ଅଛି, ବହୁତ ବଡ଼ ରାମଦୋଳି। ଆଉ ଏଠି ସବୁଠି ଇରେ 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 ନା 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 ନା, ଏଇ ଗୋଟାଏ ଜାଗା ଠିକ୍ ଅଛି, ଏଇ ଗୋଟାଏ ଜାଗା ଠିକ୍ ଅଛି, ନହେଲେ ସବୁଠି ମାର୍କେଟିଂ ଷ୍ଟ୍ରାଟେଜି ପକେଇ ଦେଉଛନ୍ତି ରେ ଭାଇ। ଏଠି ଟୋକା ବୋଇଛି, ଏଠି ଟୋକା ବୋଇଛି, ଏଇଠି ଟୋକା ବୋଇଛି, ଉଠିଲୁ ଉଠିଲୁ ଏଇ ଦେଖ ସେଇଠି, ତା ଭିତରୁ ବାହାରିକି ସେ ପଳେଇଲା, ତା ଭିତରେ ସେ ବସିଥିଲା, ତା ଭିତରେ ଏଇ ଯେଉଁ ଭିତରେ, ଆରେ ଭାଇ ଚାରିଆଡ଼େ ଚାରିଆଡ଼େ ମାର୍କେଟିଂ ଷ୍ଟ୍ରାଟେଜି ପକେଇ ଦେଇଛି। ଆମର ଗୋଟେ ଭଲ ଷ୍ଟେଜ୍ଟେ କରିଥିଲେ, କିନ୍ତୁ ଯେହେତୁ ଇଏ ଲୋକ କେହି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ କହୁଛି ଶନିବାର ରବିବାର ଆପଣ ଯଦି ଆସିବେ, ଆପଣ ଭିଡ଼ିଓ ଶୁକ୍ରବାର ଦେଖୁଛନ୍ତି, କିନ୍ତୁ ଶନିବାର ରବିବାର ଯଦି ଆସିବେ ଏଗୁଡ଼ା ସବୁ ଖୋଲା ଯାଇଥିବ। ଅବିକା ଏଠି ବି ବହୁତ ସାରା ଷ୍ଟଲ୍ ଖୋଲିଛି, ସେମିତି ନାହିଁ କି ଖୋଲିନି, 30-40% ଖୋଲିଛି ଆଉ। ଅବେ ଗୋଟେ ଗୋଟେ ଆପଣଙ୍କୁ ମୁଁ ଦେଖାଉଛି, ଚଷମା ଫସମା ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଆମର ଅଛି ଫିକ୍ସ ରେଟ୍ 30, ଏଠି ଆପଣ ଯାହା ନେବେ ସବୁର ଦାମ୍ ହେଉଛି ମାତ୍ର 30 ଟଙ୍କା। ଏଠି ଆଇଲେ ଦେଖିବା କ'ଣ କ'ଣ ଅଛି ଆମର 30 ଟଙ୍କାରେ, ଇଏ ଅଛି ଆପଣମାନେ ଦେଖିପାରୁଥିବେ, ଯାହା ନେବେ 30 ଟଙ୍କା, ଯାହା ନେଇପାରିବେ ସବୁ ଜିନିଷ ଆପଣଙ୍କୁ 30 ଟଙ୍କା ପଡ଼ିବ। ବହୁତ ହି ବଢ଼ିଆ ଅଛି, ଆରେ ଏପଟେ ବଢ଼ିଆ ପ୍ଲେଟ୍ ଫ୍ଲେଟ୍ ଅଛି ରେ ଦେବ, ଆ ବଢ଼ିଆ ଜିନିଷ ଅଛି ହଁ, ସବୁ ଜିନିଷ 30 ଟଙ୍କା ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଜିନିଷ ଅଛି, ସବୁ ଜିନିଷ 30 ଟଙ୍କା, ଯାହା ନେବେ 30 ଟଙ୍କା, ହରେକ ମାଲ 30 ଟଙ୍କା। ଏଇଠି ଦେଖିପାରୁଥିବେ ଇଏ ବି 30 ଟଙ୍କା, ହଁ ବଢ଼ିଆ ଆଉ, ଏ ଏଇଟା ଫାଟିଯାଇଛି ଦୋକାନ, ଏଇଟା ନର୍ମାଲ ଅଛି, ମାନେ ଏଇଠି ଲେଖା ହେଇଛି 30 ଟଙ୍କା ବୋଲି ତୁ ଦେଖିପାରୁଛୁ ତ, ତାହେଲେ ଦୋକାନ ତୋର ହବାଟା ହିଁ କ'ଣ ଅଛି, ଗୋଟାଏ ଜାପଟାକୁ ତ ଜୀବନ ନାହିଁ। ଦେ ଦୀପକ ଗୋଟେ ଜାପଟାଟେ ମାରିଲି ନା, ମାର ନା ପାଟି କରିବ, ତ ଏଇ ହେଉଛି କଥା। ଏଇଠି ଆମର ସବୁ ପ୍ରକାର ଜିନିଷ, ଆରେ ଇଏ ବି 30 ଟଙ୍କା, କ'ଣ ସବୁ 30 ଟଙ୍କା, ଏଠି ପିତ୍ତଳ ଦେଖାଯାଉଛି, ପିତ୍ତଳ ବି 30 ଟଙ୍କା, ସେମିତି ନାହିଁ ଯେ ଆପଣଙ୍କ ପାଇଁ ବର୍ଷା ପାଇଁ ପ୍ରିପାରେସନ୍ ହେଇନି, ବର୍ଷା ପାଇଁ ପ୍ରିପାରେସନ୍ ଆପଣଙ୍କର ହେଇଛି। ଏଇଠି ଆପଣ ଯଦି ବର୍ଷା ଅଧିକ ନା ଥିଲା ତାହେଲେ ଆପଣ ଆ ଭିତରେ ରହିପାରିବେ। ଏଇଠି ଆମର ସବୁ ଖେଳନା ଦୋକାନ ଅଛି, ମୁଁ ତମେ ତ ଜଣ ଦେଖେଇବି ତ ନା, ଖେଳନା ଦେଖେଇବି, ଆରେ ଏଠି ଲେଖା ହେଇଛି ଫିକ୍ସ ରେଟ୍ 250 ଟଙ୍କା, ଦେଖିପାରୁଥିବେ ବର୍ଷା ଆମର ଟିକେ ଟିକେ ପକାଉଛି। ଏଇଠି ଆମର ଲେଖା ହେଇଛି ସବୁ ଚପଲ 200 ଟଙ୍କାରୁ 250 ଟଙ୍କା, ଏଇଟା ହେଉଛି ମାନେ ଝିଅ ପିଲାଙ୍କ ପାଇଁ ସ୍ୱର୍ଗ। ଆପଣ ଏଇଠିକି ଆସିବେ, ସବୁ ଆପଣ ଯାହା ବି ଦେଖିପାରୁଥିବେ ମାନେ ଦେଖିପାରୁଥିବେ ସବୁ ଜିନିଷ 200-250 ଟଙ୍କା, 300 ଟଙ୍କା, ଆରେ ଝିଅ ପିଲାଙ୍କର ସ୍ୱର୍ଗ ବା, ମୁଁ ଦେଖାଉଛି ଝିଅ ପିଲାଙ୍କୁ, ଆରେ 150 ଟଙ୍କାରୁ ଆରମ୍ଭ, ଆରେ ହଗୁରା ତୁ କ'ଣ କରୁଛୁ କ'ଣ, ମାନେ ମୁଁ କିଛି ବୁଝିପାରୁନି ତୁ କ'ଣ କରୁଛୁ, ସେଠିକି ସେ ଦୋଳି ପାଖକୁ ପଳେଇଲୁ, ଏଠି ଏ ଚପଲ ପାଖରେ ଠିଆ ହେଲୁଣି, ମାନେ ହଗୁରା କ'ଣ ଚାଲିଛି କ'ଣ, ତୁ ଚପଲ ଦେଇକି ଇମ୍ପ୍ରେସ୍ କରିବାକୁ ଚାହୁଁଛୁ? ମାଡ଼ ଖାଇବ ଏ ଦୁଇଟା ଆଣ୍ଟୁବାଲ ପର୍ପଜ ଆଉ, ଦୋକାନଟା ଆମର ଲାଗି ଲାଗିକିରି ଥାଏ, ମାନେ ଗୋଟେ ବାଲିଯାତ୍ରା ଫିଲିଂ ପୁରା ଆସିଯାଏ, ଦେଖିପାରୁଥିବେ ବଢ଼ିଆ ସବୁ ଜିନିଷ ପଡ଼ିଛି, ଆପଣମାନେ ଆସିପାରିବେ, ଦେଖିପାରୁଥିବେ ଏଠି ବି ସବୁ ବଢ଼ିଆ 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 ଜିନିଷ ସବୁ ପଡ଼ିଛି ଆମର, ଏହା ହେଉଛି କଥା ଆଉ, ଆପଣମାନେ ଆସିପାରିବେ ଆଉ। ଏପଟରେ ଆମର ଅଛି ମାନେ ପୁରା ଟଏ ହେଭେନ, ଏଠି ଦେଖିପାରୁଥିବେ ଟଏ ହେଭେନ ଆମ ପାଖରେ ଅଛି, ଇଚ୍ଛା ହେଉ ଡେଇଁ ପଡ଼ିବ ନା ସତରେ ବି, ଇଚ୍ଛା ହେଉଛି ମାନେ ନରମ ନରମ ଲାଗିବ, ଡିଆଁ ବାନ୍ଧିଦେବୁ, ଖାଲି ତା ଭିତରେ ଯଦି କ'ଣ ଥିବ ସମ୍ଭାଳି ପାଇଲେ, ହ୍ୱାଟ୍ ଇଜ୍ ଦିସ୍, ଦିସ୍ ଇଜ୍ ଟାଇଗର, ଆଇ ଥଟ୍ ଦିସ୍ ଇଜ୍ ପୁସି ବଟ୍ ଦିସ୍ ଇଜ୍ ଟାଇଗର, ଏହା ହେଉଛି କଥା ଆଉ। ହଗୁରା ତୋ ପାଇଁ ସବୁ ଜିନିଷ ଏଇଠି ଅଛି, ଗୋଟେ ଦୁଇଟା କ'ଣ ନେଇ ଦେଇଦେ ଆଉ, ଆରେ ତୁ ବେଟା ହେଇଛେ କିନ୍ତୁ ତୁ ଯେଉଁ ସେଠିକି ଯାଇଥିଲୁ କ'ଣ ପାଇଁ ଯାଇଥିଲୁ, ନେଇକି ଏଥିରୁ ଗୋଟେ କ'ଣ ଗିଫ୍ଟ କରିଦେ ଭଲ ହବ। ଏଇଠି ଆମର ସବୁ ପ୍ରକାର ଷ୍ଟିକର, ଏ ଯେଉଁ ପାଟିରୁ ଯେଉଁ ପୁଁ ପୁଁ ବାହାର କରା ହୁଏ ସବୁ ପ୍ରକାର ଅଛି ଆଉ, ଝିଅ ପିଲାଙ୍କର କାନର ଫାନର, ମାନେ ଝିଅ ପିଲାଙ୍କର ହିଁ ତ କାନର ଥାଏ, ସବୁ ପ୍ରକାର ଜିନିଷ ଏଠି ଆମର ଅଛି ଆଉ। ଆରେ ହଗୁରା ଇ କ'ଣ, ତୁ ଜାଣିକି ମାନିଆ ଉଠେଇଲୁ, ତୁ କାନର ଉଠେଇଥାନ୍ତୁ, ତୁ ଜାଣିକି ମାନିଆ ଉଠେଇଲୁ ସତ ଥାକ ନା, କ'ଣ କାନର ଭଲ ଲାଗେ, ତାକୁ ପାନୀୟ ଭଲ ଲାଗେନି, କାନର ଭଲ ଲାଗେ।
ମାନେ ସେଇଟା କଲେ ମାନେ ସତରେ କ'ଣ ମାନେ ତତେ ଗୋଟେ କେମିତି କେମିତି ଲାଗୁଛି ନା ମ ସତରେ ସୁଲୁ ସୁଲୁ ନା କୁଲୁ କୁଲୁ ନାଗୁ ଥ ମାନେ ଏଇଟା ସତରେ ଏମିତି କଲେ ମାନେ ଲୋକ ପୁରା ଯୋଉ ପାଗଳ ହେଇଯାଉଛନ୍ତି ସେ ସତରେ ପାଗଳ ହେଇଯାଉଛନ୍ତି ତ ପାଗଳ ଭଳି ଲାଗିଲା ଓହୋ ନା ଏଠି ବି ଆମର 150 ଟଙ୍କାରୁ ଆରମ୍ଭ 300 ଟଙ୍କାରେ ଶେଷ ଏଇଆ ହେଉଛି କଥା ଆଉ ମାନେ ତୁ ଏଠି ବି ଦେଖିବୁ ମୁଁ କିଛି କହିବିନି ମୁଁ କିଛି କହିବିନି ମୁଁ କିଛି କହିବିନି ସବୁଠାରୁ ୟୁନିକ୍ ଜିନିଷ ମୋ ପଛରେ ମଥୁରା କେକ୍ ଲଙ୍କା ଚପ୍ କଟଲେଟ୍ ଦେଖୋ ନାହିଁ ମଥୁରା କେକ୍ ଲଙ୍କା ଚପ୍ କଟଲେଟ୍ ତ ଏଇଠି କିଛିଟା ଦୋକାନ ଖୋଲିଛି ଏଗୁଡ଼ା ବି ଦେଖିଦେବା ଟୁର୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବଡ଼ ଜାଗା ନେଇ ପକେଇଛନ୍ତି କିନ୍ତୁ ସରିଗଲା ଆଉ ଆମର ଶାଢ଼ୀ ତକିଆ ଖୋଳ ବୋଧେ ହଁ ତକିଆ ଖୋଳ ଶାଢ଼ୀ ଶାଢ଼ୀ ନୁହେଁ ଏଗୁଡ଼ା ସବୁ ବେଡ଼ସିଟ୍ ଗୁଡ଼ା ତ ସିଏ ଆମ ମୁଁ ଜାଣି ନାହିଁ ଭାଇ ତାପରେ ଏଠି ଆମର ସେଇଭଳିଆ ଦୋକାନ ରୁହ ରୁ ଟିଣା ଲୁହା କ'ଣ କଟେ କିଏ ଟିଣା ଲୁହା ଏବେ ଏଇ ଦୋକାନଟା ତୋରି ପାଇଁ ଖୋଲା ହେଇଛି ଯାଉନୁ ଏଇ ଯେହେତୁ ଆସିଷ୍ଟାଣ୍ଟ ମାନେ ଅଛନ୍ତି ଯା ରେଡ଼ି ବେପାର ମାନ୍ଦା ବେପାର ମାନ୍ଦ ହଉ ଠିକ୍ ଅଛି ବୁଝିଗଲା ଆଉ ମାଲିକ ଆଇଛି ବୋଲି ବୁଝିଗଲା ଆଉ ଭୋଗିଦେଲେ ଏ ଆଇଲାଣି ବା ଏ ଆଇଲାଣି ବା ଏ ଉଠିଗଲା ଆଉ ମାଲିକ ଆଇଲା ମାନେ ସେ ଉଠିଲେ ଆଉ ହଉ ଚାଲ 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 ମୋର ଝିଅ ପିଲାଙ୍କର ସବୁ ଜିନିଷ ଅଛି ଝିଅ ପିଲାମାନେ ଠିକ ହେଇଛନ୍ତି ମୁଁ କିଛି କହିବି ନାହିଁ ସବୁ ଡୁପ୍ଲିକେଟ୍ ମେକଅପ୍ ପ୍ରଡ଼କ୍ଟ ସବୁ ଅଛି ସୁନ୍ଦର ମୁଁ କରିଦେବ ବାନ୍ଦର ଏଇଠି ଅଛି ଆମର ସବୁ ଚୁଡ଼ି ତାପରେ ଏଠି ଅଛି ଆମର ଚିକେନ୍ ପକୋଡ଼ା ଚିକେନ୍ ମଞ୍ଚୁରିଆନ୍ ସବୁ ପାଇଁ ମସଲା ଅଛି ଆପଣମାନେ ନେଇପାରିବେ ଗୋବି ପକୋଡ଼ା ସବୁ ଏଠି ଭାଇ ଆମର ଗୋଳେଇକି ବି ରଖିଛନ୍ତି ଯଦି କହିବେ ଦୁଇଟା ଖାଇକି ନେଇପାରିବେ ତାପରେ ଏଠି ଆମର ହଁ ଏଇଟା ବଢ଼ିଆ ଷ୍ଟଲ୍ଟା ମାନେ ଏଇଠି ସବୁ ପ୍ରକାର ଆପଣଙ୍କୁ ଚୁରନ୍ ଆଇଟମ୍ ମିଳିବ ଏଠି ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର ସବୁ ଆଇଟମ୍ କେଉଁ ପୂର୍ବ ଷ୍ଟଲ୍ଟା ଓହୋ ଏଇ ଷ୍ଟଲ୍ଟା ଆଚ୍ଛା ଏଇଠି ଆପଣଙ୍କୁ ମାନେ ବହୁତ ସାରା ୟୁଜ୍ଡ ଅଣ୍ଡରୱେର୍ ଦିଗା ଇଏ ସିଏ ସବୁ ମିଳିବ ଏଠି ଚାଲ ନେକ୍ସଟ ନେକ୍ସଟ ଅଲ୍ ଆପଣଙ୍କୁ ସବୁ ଚୁଡ଼ିଦାର ଶାଢ଼ୀ ଫାଢ଼ି ବହୁତ ସାରା ଅଛି ମିଳିଯିବ ତାପରେ ଏପଟରେ ସେଇ ଯେଉଁ ଦୋକାନଟା ଆମେ ଗୋଟେ ସେପଟରେ ଦେଖିଥିଲେ ଏଇଟା ସେଇ ଦୋକାନ ଆଉ ସେଇ ଷ୍ଟେସନାରୀ ଦୋକାନ ଆପଣଙ୍କୁ ସବୁ ପ୍ରକାର ଆଇଟମ୍ ଏଠି ମିଳିବ ଆଉ ଆଚ୍ଛା ଆମେ ତ ପାରିଲୁନୁ ନା ଦୁନିଆ କଥାରୁ ମାରିବ ଆଚ୍ଛା ଖାଲି ଅଛି ଜଷ୍ଟ ଏମିତି ହାତ ଲଗାଇଦେବା ମ୍ୟାଜିକ୍ କରିବା ମ୍ୟାଜିକ୍ କଲା ପରେ ରଖିବେ ଆରେ ଆରେ ଆଉ ଥରେ ହାତ ଲଗାଇବା ମ୍ୟାଜିକ୍ କରିବା ମ୍ୟାଜିକ୍ କଲା ପରେ ରଖିବେ ଆଉ ପଚିଦେବେ ଏମିତି ପଚିଦେଲା ପରେ ରଖିବେ ଜୟ ଜୟ ଆରେ ଭାଇ ଆରେ ଭାଇ ଅଲଗା ପ୍ରକାର ଜିନିଷ 100 ଟଙ୍କାର ଏଇଠି ଗୋଟେ ମଜା ଲାଗିବ ଗୋଟେ ବ୍ଲାକ୍ ଟାଇସ୍ ଖାଲି କ୍ୟାପ୍ ଆଚ୍ଛା ଅନ୍ କରିବା ମ୍ୟାଜିକ୍ କରିବା ପଙ୍କିତ ରଖ ଜୟ ଜୟ ରି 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 ବହୁତ ସାରା ବଢିଆ ବଢିଆ ଜିନିଷ ଏଠି ଅଛି ସେ ଅଣ୍ଡାଟା କ'ଣ ସେ ଛୋଟିଆ ଅଣ୍ଡାଟା ସେଟା ସେଟିଂ କରିବାକୁ ପଡ଼ିବ ଆଚ୍ଛା ଆଉ ଇନଷ୍ଟାଣ୍ଟ ଆଉ କ'ଣ ଆଉ ଦେଖିବ ସେଇ କଥା ଆଚ୍ଛା ଆଚ୍ଛା କେତେଥର ପିଇ ହବ ତାକୁ ଲାଇଫ୍ ଟାଇମ୍ ପିଇ ହବ କିଛି ନାହିଁ ଆପଣଙ୍କର ଅଙ୍କ ଭୁଲ କରିଦେଇଛି ଏଠି ଯାହା ହେଲେ ବି ଥରେ ଆସିବେ ଯାହା ହେଲେ ବି ଥରେ ଆସିବେ ଅଲଗା ପ୍ରକାର ମ୍ୟାଜିକ୍ ସେ ଦେଖାଉଛନ୍ତି ମୁଁ ମାନେ ରେକମେଣ୍ଡ କରୁଛି ଯାହା ବି ହେଲେ ଆସିବେ ମାନେ ଟୋଟାଲ ଆପଣ ମେଳା ବୁଲନ୍ତୁ ନ ବୁଲନ୍ତୁ ଏଇ ଷ୍ଟଲ୍ଟାକୁ ଯାହା ହେଲେ ଆସିବେ ମାନେ ଅଲଗା ଅଲଗା ପ୍ରକାର ମ୍ୟାଜିକ୍ ଦେଖାଉଛନ୍ତି ଆମର ଭାଇ ଅଛନ୍ତି ଲେଖା ହେଇଛି ମ୍ୟାଜିକ୍ ଧମାକା ଭାଇ ପୁରା ସିଷ୍ଟମ୍ ହ୍ୟାଙ୍ଗ କରିଦେଉଛନ୍ତି ସେଠି ସେ 200 250 300 ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଗୁଡ଼ା 300 ଯେଉଁଟା ଭଲ ନ ଲାଗିବ ସେଇଟା 200
ତାପରେ ଏଠି ଆମର ମେନ୍ ଜିନିଷ ଏଇ ଷ୍ଟଲ୍ଟା ଆମର ସବୁବେଳେ ପଡ଼ିବା କଥା। ତାପରେ ଏଠି ଆମର ଛୋଟ ମୋଟ ଜିନିଷ ସବୁ ଅଛି। ଏଠି ଆମର ସେମ୍ ଚୁରନ୍ ଆଉଥରେ ଅଛି। ତାପରେ ପୁଣି ଲାଷ୍ଟ ଷ୍ଟଲ୍ ଅଛି ଆମର ବରହମପୁରର ଆଚାର ଆଉ ପାମ୍ପଡ଼। ଏଠି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି କି ଭାଇ ଆମର ସବୁ ଘୋଡ଼େଇକି ରଖିଛନ୍ତି। ଘୋଡ଼େଇକି ରଖିବାଟା ହିଁ ବେଷ୍ଟ। ସବୁ ଆମର ଏଇ ଜିନିଷ ଏଠି ଘୋଡ଼ା ହେଇକି ଅଛି। ବରହମପୁରର ପ୍ରସିଦ୍ଧ ଆଚାର ପାମ୍ପଡ଼ ଆପଣ ନେଇପାରିବେ। ତାପରେ ଷ୍ଟଲ୍ ଗୁଡ଼ା ଆମର ଏବେ କିଛି ଖୋଲିନି, ବାକି ସବୁ ଖୋଲିଯାଇଥିବ। ଆପଣମାନେ ମୁଁ ଭିଡ଼ିଓ ଦେଖୁଛନ୍ତି ଶୁକ୍ରବାର ଶନିବାର ଦିନ, ଶୁକ୍ରବାର ଦିନ ବି ଆସିପାରିବେ ଯଦି ବର୍ଷା ନଥିବ, ନହେଲେ ଶନିବାର ରବିବାର ଆସିଲେ ଏଗୁଡ଼ା ସବୁ ଖୋଲିଯାଇଥିବ। ଓ ଭାଇ କ'ଣ ଏଠି ହେଉଛି? କ'ଣ ଭାଇ ଖଇନ ଦଉଛ? ଆଉ ବିମଲ ଭାଇ କ'ଣ ଗୋଟେ ଜାକି ଦେଲ ଉଠ ତଳେ, କ'ଣ କୁକୁର କୁହ? ଏ ଗୋଟିଏ ଗୋଟିଏ ଏ ଗୋଟିଏ ଗୋଟିଏ ନା ଆଉ ଏକ୍ସଟ୍ରା ପିସ୍ କିଛି ନାହିଁ ଆସନ୍ତୁ ସାର୍। ଏପଟ ଷ୍ଟଲ୍ଟା ନା ଛତା ଆପଣ ଆପଣଙ୍କ ପାଖରେ ରଖିଥାନ୍ତୁ, କେଉଁ ଜାଗାରେ ସେଫ୍ଲି ରଖିଥାନ୍ତୁ। ଓ ଜରି ଜରି ଏଠି ମିଳିଯିବ। ଆଚ୍ଛା ଠିକ୍ ଅଛି, ଆସନ୍ତୁ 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 ଆଡ଼େ ଆସନ୍ତୁ। ଏଇ ହେଉଛି କଥା, ଫ୍ୟାନ୍ ଗୁଡ଼ା ଲାଗି ଆବେ ଫ୍ୟାନ୍ ଲାଗିଛି, ଆସୁନ ବସିବା ଏଇଠି, ଫ୍ୟାନ୍ ଲାଗିଛି ପରା। ଏ ସାର୍ ଆପଣଙ୍କର ସାର୍ ଆପଣଙ୍କ ଆସିଷ୍ଟାଣ୍ଟ ଅଭଦ୍ର ଭଳିଆ ଏଠି କ'ଣ ବୁଲୁଛି? ହଁ ଗୋଟାଏ ଷ୍ଟଲ୍ ଆପଣ ତାକୁ ଜଗଉଛନ୍ତି, ସିଏ ଆସିକି ଅଲଗା ଷ୍ଟଲ୍ ବୁଲୁଛି, ଏମିତି ଆପଣ ବେପାର କରିବେ? କୋପଚା ପଟେ ଆପଣଙ୍କ ଆସିଷ୍ଟାଣ୍ଟ ପଳେଇଲା, ଇ କ୍ୟା ହୁଆ ଓ ଯୋ କୁତା ହୋତି ଓ କରିମ ଚାଚା କା ଭକ୍ତ ହୋତି ଓ ସଲା ଗଲି କେ ଅନ୍ଦର ଘୁସ ଜାତି ଅଣ୍ଟେ ଅଣ୍ଟେ ପାନି ହୋତି ଲେକିନ ଓ ଘୁସ ଜାତି। ଏଇସବୁ ଜିନିଷ ଅଧା ଖୋଲା ହେଇନି, ମାନେ 60% ଯେମିତି କହୁଥିଲି ଖୋଲା ହେଇନି, 40% ଆମର ଖୋଲା ହେଇଛି। କିନ୍ତୁ ଯେତିକି ବି ଖୋଲା ଅଛି ଆପଣଙ୍କ ଯାହା ସବୁ ନେସେସରି ଆଇଟମ୍ କି ଯାହା ବି ଆପଣ ଗୋଟେ ମେଳାରେ ଖୋଜୁଛନ୍ତି ସେ ଜିନିଷ ଆପଣଙ୍କୁ ମିଳିଯିବ। ତ ଆପଣମାନେ ଯାହା ବି ହେଲେ ଆସିକି ଭିଜିଟ୍ କରନ୍ତୁ ଆମର ଗଣେଶ ମହୋତ୍ସବ। ବହୁତ କମ୍ ଲୋକ ଅବିକା ଆସିଛନ୍ତି, କିନ୍ତୁ ମୁଁ ସିଓର ରବିବାର ଦିନ ଲୋକ ଖର୍ଚ୍ଚାଗଜ ବର୍ତ୍ତିଦେବେ। ତ ତା ପୂର୍ବରୁ ଆପଣ ପଳେଇ ଆସନ୍ତୁ, ଭିଡ଼ରେ ଆପଣଙ୍କୁ ଏତେ ଟେନସନ୍ ହେବାକୁ ନ ପଡ଼ିବ। ତ ଦେଖିବା ଏଠି କ'ଣ ଖାଇବା ପିଇବା ଅଛି, କ'ଣ ଟିକେ ଖାଇବା ଯିବା ଘରକୁ। ତୁମ ଇଧର କି ଧର ତୁମର ସାରା ଦୋକାନ ବନ୍ଦ ହେଉଛି, ତୁମ ସବୁ ଜାଗା ଏକ ଏକ ଲୋକ ଜାଗା ଦି ନାଇଁ ଏଜେଣ୍ଟ ଏକ ଏକ ଜାଗା ଦି ଉଧର ଉଧର ସୁଖିସ। ଆଚ୍ଛା ତୁମର କିଛି ନା ହେଉଛି ଚାରିଆଡ଼େ ସୁଗା ଦି ଚିଚିଆ ତୁମର କ୍ୟା କ୍ୟା ତୁମର କ୍ୟା କ୍ୟା କିତନା କିତନା ହେଉଛି ତୁମ କିଧର କିଧର ସୁଗା ଦି କରିମ ଚାଚା ତୁମକୁ କ୍ୟା ବୋଲିସ ମେ କରିମ ଚାଚା ଇଧର କୁକୁର ହୁଅନ୍ତି ଥୋଡ଼ା ଦେଖ କେ ଚଲତି ନାଇଁ ତ କୁକୁର କୁ କୁଦ ଦେଦି ଚକଟ ଦେଦି ଚକୁଟ ଦେଦି କରିମ ଚାଚା ଦେଖ କେ ଯାତି ନାଇଁ ତ କୁକୁର କୁ ଚକଟ ଦେଦି ଇଆଡ଼େ ଇଆଡ଼େ କୋଡ଼ିଏ କୋଡ଼ିଏ ଦଶ କୋଡ଼ିଏ ଛୋଟ ଛୁଆ ଦଶ ବଡ଼ ପିଲା କୋଡ଼ିଏ ମାଲ କରେ ନାଇଁ ସତ ମାଇଲା କରିମ ଚାଚା ତୁମର ଦୋକାନ କରେଣ୍ଟ ମାରିଦି ସାର ଟେକ୍ନିକାଲ ଫଲ୍ଟ ହୋଇ ଆରେ ଇଏ ଦେଖ ଇଏ ତାର ଝୁଲା ଦି ଏଇ ବାଦଲ ବର୍ଷା ବିଜୁଳି ହୋଇ ମାନେ ଯାହା ହେଲେ ବି ମାଣ୍ଡେଟୋରୀ ଜିନିଷଟା ଟ୍ରାଏ କରିବ ନା ମଥୁର କେକ୍ ଲଙ୍କା ଚପ୍ କଟଲେଟ୍ ଆଉ ନାଇଁ ଏଇଠି ଯେଉଁମାନେ ସବୁ ବାଇକ୍ ରଖିଦେଉଛନ୍ତି ଓ ନାଦାନ ବାଲକ ଜାଣିନାହାନ୍ତି କି ଏଠି 30 ଟଙ୍କା ପଡ଼ିବ ବୋଲି ବୁଲିସାରି କି ଟେ ମୋମୋ ଖାଉଛୁ ଆଉ ଷ୍ଟାଡିୟମରେ ସବୁ କାମ ସାରିକି ମୁଁ ଆସିଛି ଡେଲି ଦରବାର ଯେଉଁଟାକି ଆମର କେଉଁଠି କଲେଜ ଛକରେ ଯାଉଛି ବା ଜୋବ୍ରାରେ ଯାଉଛି ଆପଣ କହିପାରିବେ ନାଇଁ କଲେଜ ସ୍କୋୟାର କଟକରେ ଯାଉଛି ଡେଲି ଦରବାର। ତ ତାଙ୍କର ଗୋଟେ କ'ଣ ମଟନ ଚାଉମିନ୍ ମିଳୁଛି ତ 90 ଟଙ୍କାରେ ଚିକେନ ମଟନ ଅଣ୍ଡା ଚୁଙ୍ଗୁଡ଼ି ଦେଖିଲି ପଡ଼ୁନି ବାକି ସବୁ ପଡ଼ୁଛି। କ'ଣ କେମିତି ଲାଗିବ ମାନେ ମଟନ ଚାଉମିନ୍ ଗୋଟେ ଖାଇଥିଲି ଆମର କ'ଣ ସେଟା ରୟାଲରେ ହୋଟେଲ ରୟାଲ ଯେଉଁ ବକ୍ସି ବଜାର ସେଠିକାର ଠିକ୍ଠାକ୍ ଲାଗିଥିଲା, ଏଠିକାର କ'ଣ ଲାଗୁଛି ମୁଁ ଦେଖିକି ଆପଣଙ୍କୁ ଆଜି କହିବି। ଏଇଟା ହେଉଛି ଆମର ମଟନ ଚାଉମିନ୍ଟା, ଦେଖିବା କ'ଣ କେମିତି ଲାଗୁଛି ଆଉ। ତ ମଣି ଟିକେ ଶୁଣୁନ ପରେ ଆମେ ଆପଣଙ୍କୁ ଦେଇଦେବା ଆମର ଖାଦ୍ୟର ରେଟିଂ ଟେଷ୍ଟିଂ ଆଉ କ୍ୱାଣ୍ଟିଟିଟା କେତେ, ତା ଭିତରେ ଆମର ଜଣେ ଭାଇ ଦେଖାଇଛନ୍ତି ଟିକେ ଫଟୋ ଉଠାଇଦେବା, ତାପରେ ମଣି ଟିକେ ଶୁଣୁନ ଷ୍ଟାର୍ଟ କରିବା। ଫାଇନାଲି ଆସିକି ଘରେ ପହଞ୍ଚିଗଲି, ସମୟ ହେଉଛି 11:45 ଆଜି ଅଧିକ ଆସ। ତ ଆଜିର ଭିଡ଼ିଓର କଥା ହେଉଛି କି ଗଣେଶ ମହୋତ୍ସବ ଆମର ଷ୍ଟାର୍ଟ ହେଇସାରିଛି। ମୁଁ ଯେଉଁ ଟାଇମ୍ରେ ଯାଇଥିଲି 6:30, 5:30, 7:30, 7:10 ଭିତରେ ମୁଁ ଯାଇଥିଲି, ତ ସେଥିପାଇଁ ଲୋକ ସେଠି ବେଶୀ ଆପଣଙ୍କୁ ଦେଖିବାକୁ ମିଳିଲାନି। ତାପରେ ବର୍ଷା ବି ହେଉଥିଲା, କିନ୍ତୁ ରିଟର୍ନ ଗଲି ସେତେବେଳେ ଧୀରେ ଧୀରେ ଲୋକ ସବୁ ଆସୁଥିଲେ, ତ ଆପଣମାନେ ବି ଯାଇପାରିବେ।
ଯାଇକି ସେଠି ଏନ୍ଜୟ କରିପାରିବେ। ମାନେ ଧୀରେ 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 ମାନେ ବର୍ଷଟା କମ୍ପ୍ଲିଟ୍ ରହିଯିବ ମାନେ ସବୁ ଜିନିଷ ପଡ଼ିଯିବ, କିନ୍ତୁ ଅବିକା ବି ଯେତିକି ଜିନିଷ ପଡ଼ିଛି ଆପଣ ଗୋଟେ ଛୋଟ ମେଳା ବୁଲିଲା ଭଳିଆ ହିଁ ଲାଗିଯିବ। ତ ଯଦି ଆପଣ ମେଳାକୁ ଟିକେ କ୍ରେଭ୍ କରୁଛନ୍ତି, ଏତେ ଦିନ ହେଲାଣି ଯଦି କିଛି ମେଳାକୁ ଯାଇନାହାନ୍ତି, ତାହେଲେ ଆପଣ ସେଠିକି ଯାଇପାରିବେ ଗଣେଶ ମହୋତ୍ସବ। କିନ୍ତୁ ଗାଡ଼ି ସେଠି ଟିକେ 30 ଟଙ୍କା ଟିକେ ବହୁତ ହେଇଯାଉଛି, 10-20 ଟଙ୍କା ଦେଇକି ଧର ଯିବେ ଗୋଟେ କଥା, 20 ଟଙ୍କା ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଗାଡ଼ି ପାର୍କିଂଟା 30 ଟଙ୍କା ଲୋକ ଚାଲାକ ହେଇଯିବ ନା, ସେ ସାଇଡ୍ ବାଇଡ଼୍ରେ ରଖିଦେବେ, ତମ ପାଖରେ କାହିଁ ରଖୁଛେ। ଏଇ ହେଉଛି କଥା, ଭଲ ଲାଗିଲା, ଗୋଟେ ନୂଆ ଜିନିଷ। ମାନେ ଗଣେଶ ମେଳା ଆରଥରକ ହେଇଥିଲା, କିନ୍ତୁ ଆରଥର ଠାରୁ ଏଥର ଟିକେ ବେଶୀ ଷ୍ଟଲ୍ ପଡ଼ିଛି, କିନ୍ତୁ ମାନେ ଖୋଲା ହେଇପାରିନି ଆଉ, ବର୍ଷେ କଣ୍ଟିନ୍ୟୁସ୍ ନା ରବିବାର ଦିନ, କିନ୍ତୁ ଯାହା ବି ହେଲେ ସେ ବଢ଼ିଆ ସେ ହେଇଥିବ। ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମର ମିକ୍ସ ଚାଉମିନ୍ ବିଷୟରେ ତ ମୁଁ ଅବିକା କିଛି କହିପାରିବିନି, ମୁଁ ଅବିକା ଭିଡ଼ିଓଟା ସାରିଦିଏ, କାରଣ ମୁଁ ରାତି 12:00 ହେଇଯାଉଛି ମୋର ଖାଇବାକୁ, ମୋ ଖାଇବା ସେଡ୍ୟୁଲ୍ ବହୁତ ବେକାର ହେଇକି ଅଛି, ମୁଁ ବି ଜାଣିଛି। ଖାଲି ଗାଡ଼ିଟା ଆସିବ, ତା ପରଦିନଠାରୁ ଜିମ୍ ଜଏନ୍ ହେବ, ଏଇଟା ଉପରେ ଲେଖିକି ରଖ। ଗାଡ଼ି ଆସିଲା, ଗାଡ଼ି କିଣିଦେଲି, 2-3 ଦିନ ଖଣ୍ଡେ ଚଲେଇଦେଲି, ତା ପରଦିନ ଜିମ୍ ଆଡ଼ମିସନ୍ ହେଇଯିବ। କାରଣ ଅବିକା ଗାଡ଼ି ପାଇଁ ଟିକେ ମୁଁ ଦାଢ଼ି ବଢ଼େଇକି ରଖିଛି, ତ ନାଇଁ ଆଉ କିଛି କହିବିନି, ବହୁତ କିଛି କହିଦେଲି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଜି ପାଇଁ ଦେଲା ଏତିକି ଲାଇକ୍ ସେୟାର ସବସ୍କ୍ରାଇବ୍, ଜଲ୍ଦି ଜଲ୍ଦି କରିଦେବେ ସାଇନିଂ ଅପ୍ ଜେନାବ ବ୍ଲଗ୍ସ। ଏଇଟା ହେଉଛି ଆମର ମଟନ୍ ଚାଉମିନ୍, ଆପଣମାନେ ଦେଖିପାରୁଥିବେ, ପ୍ରାଇସ୍ ହେଉଛି ମାତ୍ର 90 ଟଙ୍କା ସିଝିଥିବ ଯେ। ହଁ ଦେଖନ୍ତୁ, ପିସ୍ ପୁରା ବଢ଼ିଆ ସେ ସିଝିଛି, ଗୋଟେ ଗୋଟେ ପିସ୍ ସିଝି ନାହିଁ, ଗୋଟେ ଗୋଟେ ପିସ୍ ବଢ଼ିଆ ସେ ସିଝିଛି। ଛୋଟ ଛୋଟ ପିସ୍ ଯେହେତୁ ଦେଖିପାରୁଥିବେ, ଖାଇବାକୁ ମଜା ଲାଗିବ। ତ ଏଇ ହେଉଛି କଥା, ପ୍ରାଇସ୍ ହେଉଛି ମାତ୍ର 90 ଟଙ୍କା। ଆଉ 90 ଟଙ୍କା ହିସାବରେ କ୍ୱାଣ୍ଟିଟି ପୁରା ଡିସେଣ୍ଟ ଅଛି, ଚିକେନ୍ର କ୍ୱାଣ୍ଟିଟି ବି ବଢ଼ିଆ ଅଛି, ଚିକେନ୍ଟା ତ ବଢ଼ିଆ ସେ ସିଝି ଯାଇଛି। ମାନେ ମେନ୍ କଥା ହେଲା ମଟନ୍ଟା ଟିକେ ସିଝିବାର ଅସୁବିଧା ହୁଏ, କିନ୍ତୁ ଏଇ ପିସ୍ଟା ମୁଁ ଯେଉଁ ଧରିଛି ଏଇଟା ମୁଁ ଗ୍ୟାରେଣ୍ଟି କି ବଢ଼ିଆ ସିଝିଥିବ। ଏ ଦେଖିପାରୁଛନ୍ତି, ଆ ବଢ଼ିଆ ଅଲଗା ପ୍ରକାର ସିଝି ଯାଇଛି। ମଟନ୍ର ଆମାଉଣ୍ଟ ମୁଁ କହିବି, ଡିସେଣ୍ଟ ଆମାଉଣ୍ଟର ମଟନ୍ ଅଛି, ଡିସେଣ୍ଟ ଆମାଉଣ୍ଟର ଚିକେନ୍ ଅଛି, ତା ସହିତ ଦୁଇଟା ଆମକୁ ସସ୍ ବି ଦେଇଛନ୍ତି, ତ ବହୁତ ହି ବଢ଼ିଆ ଅଛି। ମାନେ 90 ଟଙ୍କାକୁ ଆପଣ ଚିକେନ୍, ମଟନ୍, ଅଣ୍ଡା ସବୁ ପାଉଛନ୍ତି ମାତ୍ର 90 ଟଙ୍କା। ତ ଯାହା ହେଲେ ବି ଆପଣ ଗିଭ୍ ଇଟ୍ ଏ ଟ୍ରାଏ, ଏଇଟା ହେଉଛି ଆମ ଦିଲ୍ଲୀ ଦରବାରର। ମୁଁ ଅଲରେଡ଼ି ଖାଇସାରିଲିଣି, ମାନେ ଟେଷ୍ଟ କରିସାରିଲିଣି, ଟେଷ୍ଟିଂ ଆଉ ଦେଖେଇପାରୁନି, ତ ମୁଁ ଏବେ ଖାଉଛି, ଆପଣମାନେ ଦେଖିଦିଅନ୍ତୁ, ଯଦି ହେବ ଆଜି ରାତିରେ ଅର୍ଡ଼ର କରି ଖାଇଦେବେ ମାତ୍ର 90 ଟଙ୍କା। ଘରମ କୋଉଠି କଟକ, ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ, ମହାନଦୀ କାଠ ଯୋଡ଼ି ଆମ କବଚ।